ବଢ଼ିଲା ରାହୁଲ ଗାନ୍ଧୀଙ୍କ ଅଡୁଆ। ମାନହାନି କେସ୍ରେ ଜେଲ୍ ଯିବେ ରାହୁଲ। କୋର୍ଟରେ ହାଜର ହେବାକୁ ମିଳିଲା ସମନ। ପୁଣି ଅଡୁଆରେ କଂଗ୍ରେସ ସାଂସଦ ତଥା ଲୋକସଭାର ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ଗୋଟିଏ ଅପରାଧିକ ମାନହାନି ମାମଲାରେ ପୁଣେ କୋର୍ଟ ରାହୁଲ ଗାନ୍ଧୀଙ୍କୁ ହାଜର ହେବାକୁ ସମନ କରିଛନ୍ତି। ଦିବଂଗତ ବିନାୟକ ଦାମୋଦର ସାବରକରଙ୍କ ସମ୍ପର୍କରେ ରାହୁଲ ଗାନ୍ଧୀ ଆପତ୍ତିଜନକ ଶବ୍ଦ ବ୍ୟବହାର କରିଥିବାର ଅଭିଯୋଗ ହୋଇଛି। ଗତ ବର୍ଷ ରାହୁଲ ବ୍ରିଟେନ୍ ଯାଇଥିବା ବେଳେ ସାବରକରଙ୍କ ସମ୍ପର୍କରେ ଅପମାନସୂଚକ ଟିପ୍ପଣୀ କରିଥିଲେ। ଏହା ବିରୋଧରେ ସାବରକରଙ୍କ ସମ୍ପର୍କୀୟ ପୁତୁରା ପୁଣେର ଗୋଟିଏ କୋର୍ଟରେ ମାନହାନି କେସ୍ କରିଥିଲେ। ତେବେ ଏହାର ଶୁଣାଣି କରି ଗତକାଲି କୋର୍ଟ ରାହୁଲ ଗାନ୍ଧୀଙ୍କୁ ସମନ କରିଛନ୍ତି। ତାଙ୍କୁ ଅକ୍ଟୋବର 23 କୋର୍ଟରେ ହାଜର ହେବାକୁ ସମନ ନିଆଯାଇଛି। ତେବେ ସତ୍ୟ କି ସାବରକର ଗତବର୍ଷ ଏପ୍ରିଲ ମାସରେ ରାହୁଲ ଗାନ୍ଧୀଙ୍କ ବିରୋଧରେ ପୁଣେର ମାଜିଷ୍ଟ୍ରେଟ୍ କୋର୍ଟରେ ଅଭିଯୋଗ ଦାଖଲ କରିଥିଲେ। 2023 ମାର୍ଚ୍ଚ 5 ରାହୁଲ ଗାନ୍ଧୀ ବ୍ରିଟେନ୍ର ଏକ କାର୍ଯ୍ୟକ୍ରମରେ ସାବରକରଙ୍କ ବିରୋଧରେ ଆପତ୍ତିଜନକ ଶବ୍ଦ ପ୍ରୟୋଗ କରିଥିଲେ ବୋଲି ସେ ଅଭିଯୋଗ କରିଥିଲେ। ତେବେ ସତ୍ୟ କି କହିଥିଲେ ରାହୁଲ ଗାନ୍ଧୀ ସବୁବେଳେ ସାବରକରଙ୍କୁ ଅପମାନିତ କରିଆସୁଛନ୍ତି। ଏହି କ୍ରମରେ ସେ 2023 ମାର୍ଚ୍ଚ 5 ବ୍ରିଟେନ୍ରେ ଗୋଟିଏ କାର୍ଯ୍ୟକ୍ରମକୁ ସମ୍ବୋଧନ କରିବା ବେଳେ ଜାଣିଶୁଣି ସାବରକରଙ୍କ ସମ୍ପର୍କରେ ଆପତ୍ତିଜନକ ଶବ୍ଦ ବ୍ୟବହାର କରିଥିଲେ। ତାଙ୍କୁ ଭଲ ଭାବେ ଜଣାଥିଲା ଯେ ସେ କରୁଥିବା ଦାବିରେ କୌଣସି ସତ୍ୟତା ନାହିଁ, ତଥାପି ସେ ସାବରକରଙ୍କ ସମ୍ମାନକୁ କ୍ଷତି ପହଞ୍ଚାଇବା ପାଇଁ ଏପରି ଶବ୍ଦର ପ୍ରୟୋଗ କରିଥିଲେ ବୋଲି ସତ୍ୟକି ଅଭିଯୋଗରେ ଦର୍ଶାଇଥିଲେ। ରିପୋର୍ଟ ଦିନଲିପି ଲାଇଭ। दिनलिपि लाइव को एबे ही लाइक शेयर सब्सक्राइब करूँ।